ଯେତେବେଳେ ନ୍ୟୁଜ୍ ପାଇଥିଲି ବହୁତ ଖୁସି ହେଇଥିଲି, କାହିଁକିନା ମୁଁ ଚାହେଁ ଯେ ଗୁରୁଜନମାନଙ୍କର ଯେଉଁ କର୍ମ ସେଇଟା ସେଲିବ୍ରେଟ୍ କରାଯାଉ। ଏଇଭଳିଆ ଓଡ଼ିଆ ପୁଅ ଆଉ ଥରେ କ'ଣ କେବେ ଆସିପାରିବେ ବିଜୁ ପଟ୍ଟନାୟକ ଭଳିଆ? ଓଡ଼ିଶା ଆସିଲା ଡାକଟା ବିମାନ, ଆଉ ବିମାନ ବନ୍ଦରରେ ମଧ୍ୟ ତା ସ୍ଥାପିତ ହୋଇ ରହିଛି ଏବଂ ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ବୁଲିକି ଯାଉଛନ୍ତି। କିନ୍ତୁ ଆଜି ଜଣେ କ୍ୟାପ୍ଟେନ୍, ଆମ ଏଇ ମାଟିର କ୍ୟାପ୍ଟେନ୍, କ୍ୟାପ୍ଟେନ୍ ସିଏ ଆସିଛନ୍ତି ବୁଲିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। ମନ୍ମଥ ରାଉତରାୟ, ଜଣାଶୁଣା ଚେହେରା ସାର୍, ଆଜି ଆସିଛନ୍ତି ଆପଣ ଡାକଟା ବୁଲିକି ଦେଖିବା ପାଇଁ। ଏହା ପୂର୍ବରୁ ଏୟାର ଇଣ୍ଡିଆର ଅନେକ ଫ୍ଲାଇଟ୍ ଉଡ଼େଇଛନ୍ତି, କିନ୍ତୁ ଡାକଟାରେ କ'ଣ ଦେଖିଲେ ଯେ ସେଇ ଯେତେବେଳେ ଡାକଟା ଆସିଲା ଆପଣ ଯେହେତୁ ନଥିଲେ ଓଡ଼ିଶାରେ, ଆଜି ଓଡ଼ିଶା ଆସିଛନ୍ତି ବେଳେ ଧାଇଁ ଆସିଛନ୍ତି ଦେଖିବା ପାଇଁ? ବହୁତ ମନ ଦୁଃଖ ହେଇଥିଲା, ମୁଁ ନଥିଲି, ମୁଁ ଡ୍ୟୁଟିରେ ଥିଲି ଯେବେ ଏଇଟା ପ୍ଲାନ୍ ହେଇଥିଲା। ମୁଁ ଜାଣିନଥିଲି ଏତେ ଜଲ୍ଦି ଇନୋଗ୍ରେସନ୍ ହେଇଯିବ। ଯେତେବେଳେ ନ୍ୟୁଜ୍ ପାଇଥିଲି ବହୁତ ଖୁସି ହେଇଥିଲି, କାହିଁକିନା ମୁଁ ଚାହେଁ ଯେ ଗୁରୁଜନମାନଙ୍କର ଯେଉଁ କର୍ମ ସେଇଟା ସେଲିବ୍ରେଟ୍ କରାଯାଉ। ଏଇଭଳିଆ ଓଡ଼ିଆ ପୁଅ ଆଉ ଥରେ କ'ଣ କେବେ ଆସିପାରିବେ ବିଜୁ ପଟ୍ଟନାୟକ ଭଳିଆ? ଏଇ ଯେଉଁ ଡାକଟା ଆପଣ ଶୁଣୁଛନ୍ତି ଏଇଟା ଗୋଟେ ରେପ୍ଲିକା, ସେ କିନ୍ତୁ ଆକ୍ଚୁଆଲି ଡାକଟା ଏଇଥିପାଇଁ ମାନେ ତାଙ୍କୁ ସବୁଠୁ ଫେଭରେଟ୍ ଥିଲା, କାହିଁକିନା ଆପଣମାନେ ଯଦି ୱିକିପିଡ଼ିଆରେ ବି ଯିବେ ଟିକେ ପଢ଼ିପାରିବେ, ଜାଣିପାରିବେ ଯେ ସେ 1947 ଆମର ମାନେ ପୁରା ଇଣ୍ଡିଆରେ ମୋତେ ଲାଗୁନି ମୋତେ 2-4, 10-20, 30 ଥିବ, ତା ଭିତରୁ ଇଏ ଉଡ଼ାଉଥିଲେ ବିଜୁ ପଟ୍ଟନାୟକ ଗୋଟେ ଥିଲେ ସେଇଥିରୁ, ତାକୁ ନେଇକି ଯେଉଁଥିରେ ଆଜିକାଲି GPS ଅଛି, ମଡର୍ଣ୍ଣ ଇକ୍ୱିପମେଣ୍ଟ ଅଛି, ସେଇଥିରେ ଆମେ ଉଡ଼େଇ ଦେଉଛୁ, ବହୁତ ଆମକୁ ଠିକ୍ ଲାଗୁଛି, ଆମେ ମାନେ ଶିଖିଗଲା ପରେ ଇଜି ଲାଗୁଛି। ସେତେବେଳେ କିଛି ବି ନଥିଲା, ସେ ସେଇ ଜାହାଜକୁ ନେଇକି ନେହେରୁଙ୍କ କୋପରେସନରେ ନେଇକି କେମିତି ତାଙ୍କର ପୁରା ଏଣ୍ଟାୟର ଷ୍ଟୋରି ପଡ଼ିପାରେ, ୱାଇ ଅଫ୍ ସିଙ୍ଗାପୁର ହେଇକି ଇଣ୍ଡୋନେସିଆରେ ଯାଇକି ୱାର୍ ଜୋନ୍ ଭିତରେ ଯାଇକି ନିଜ ୱାଇଫ୍କୁ ଅନ୍ବୋର୍ଡ ରଖିଥିଲେ, ସେ ଚାପ୍ଟରଟା ମୋର ପଢ଼ିବାର ଅଛି, କାହିଁକି ୱାଇଫ୍କୁ ନେଇକି ଯାଇଥିଲେ? ବଟ୍ କ'ଣ ତାଙ୍କର ଡିରେକ୍ଟିଭ୍ ଥିବ ପ୍ରାଇମ୍ ମିନିଷ୍ଟରଙ୍କୁ, ସେ ଯାଇଥିବେ ୱାଇଫ୍କୁ ନେଇକି ୱାର୍ ଜୋନ୍ରେ ଦୁଇଟା ପ୍ରମୁଖ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରଙ୍କୁ ରେସ୍କ୍ୟୁ କରିକି ଆଣିକି ଇଣ୍ଡୋନେସିଆର ଫ୍ରିଡମ୍ ଫାଇଟର୍ରେ ସେମାନେ ମାନେ ଫ୍ରିଡମ୍ ଫାଇଟର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଯୋଗ ଦେଇଥିଲେ ବିଜୁ ପଟ୍ଟନାୟକ, ତାଙ୍କୁ ଦୁଇଥର ମାନେ ଏଇଥିପାଇଁ କି ହାଇଏଷ୍ଟ ସିଟିଜେନ୍ ଆୱାର୍ଡ ମିଳିଛି। ଚ୍ୟାଲେଞ୍ଜ କେତେ ଥିବ, କାରଣ ଏବେ ଯେଉଁ କଥା ଆପଣ କହିଲେ, ଏବେ ହାଇ ସବୁ ବ୍ୟବସ୍ଥା ଲାଟେଷ୍ଟ ହୋଇଯାଇଛି, ଆପଣ ଯେଉଁ ଫ୍ଲାଇଟ୍ ଉଡ଼ାଉଛନ୍ତି ସବୁ ସିଷ୍ଟମେଟିକ୍ ଗୋଟେ ଅଲଗା ଆସିଛି, କିନ୍ତୁ ଏଇ ଯେଉଁ ଫ୍ଲାଇଟ୍ ଆମେ ଦେଖୁଛୁ ଡାକଟା ବିମାନ, ପୁରା ଲୁହାର ଛାଞ୍ଚ ଗୋଟେ ଦେଖୁଛୁ ଆମେ, ଭିତରେ କ'ଣ ଥିବ କ'ଣ ନଥିବ ଆପଣ ତ ଭିତରକୁ ଯଦି ପ୍ରବେଶ କରିଥିବେ କହିପାରିବେ, କେମିତି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ, ଆଉ ସେ ଯେଉଁ ୱାର୍ ସମୟରେ ମଧ୍ୟ ନିଜକୁ ବିପଦ ଭିତରକୁ ଠେଲି ଦେଇ ତା ଭିତରକୁ ପ୍ରବେଶ କରିଥିଲେ, କେତେ ସାହସିକତା ଦେଖାଇଥିଲେ ଅନୁମାନ କରୁଛନ୍ତି? ମାନେ ଅନୁମାନ କରିପାରିବେନି ଆପଣ, ମୁଁ ଆପଣଙ୍କୁ କହୁଛି କାହିଁକି ମୁଁ ଆଜ୍ ଏ ପାଇଲଟ୍ ମୁଁ ଜାଣିଛି କେତେ କଷ୍ଟ ହୋଇଥିବ, କି ପ୍ଲାନିଂ ଆଉ କେତେ ରିସ୍କ। ମୁଁ କହୁଛି ଏଇଟା 100% ସୁଇସାଇଡ଼ାଲ ମାନେ ଇଏ ଗୋଟେ ମିଶନ ଥିଲା ଭଳିଆ, ମାନେ 1% ଛାଡ଼ି ଦିଅନ୍ତୁ, 99% ଚାନ୍ସେସ୍ ଏଇଟା ଗୋଟେ ସୁଇସାଇଡ଼ାଲ। ସେ ଆକ୍ସେପ୍ଟ କରିଥିଲେ ସେ ସୁଇସାଇଡ଼କୁ କଣ୍ଟ୍ରି ପାଇଁକି, ତାଙ୍କୁ ସେଭ୍ କରିବା ପାଇଁକି, ଗୋଟେ ଆଉ ଗୋଟେ ଦେଶର ଫ୍ରିଡମ୍ ପାଇଁକି, ନିଜ ଦେଶ ପାଇଁ ତ ଫ୍ରିଡମ୍ ଫାଇଟିଂ କରିଥିଲେ, ବଟ୍ ଆଉ ଗୋଟେ ଦେଶର ଫ୍ରିଡମ୍ ପାଇଁକି 100% ଚାନ୍ସେସ୍ ଥିଲା ସେ ଫେରିବେନି ବୋଲି ମୁଁ ସେୟା ଭାବୁଛି। ଇମୋସନ୍ ନେଇକି ତାଙ୍କ ମିସେସ୍କୁ ସାଥିରେ ନେଇକି ଯାଇଥିଲେ କି କ'ଣ ମୁଁ ଜାଣିନି, ମୁଁ ଭାବୁଛି ଏଇଟା ଗୋଟେ ଇମୋସନାଲ୍ ଚାପ୍ଟର ହେଇଥିବ, କାହିଁକିନା ଇମ୍ପସିବଲ୍, ମୁଁ ତ ନିଜେ ଭାବୁଛି ଇମ୍ପସିବଲ୍ ବାହାରିକି ଆସିବାର ଏଇଭଳିଆ ଜାହାଜରେ, ସେଇଭଳିଆ ଲୋ ଫ୍ଲାଇଂ କରିକି ଏତେ ରିସ୍କି, ସେଇ ଯେଉଁ ଟେରେନ୍ରେ ଜଙ୍ଗଲ ହି ଜଙ୍ଗଲ, ପାହାଡ଼ ହିଁ ପାହାଡ଼ ଇଣ୍ଡୋନେସିଆରେ ଭର୍ତ୍ତି, କାରଣ ମୁଁ ଓଭର୍ ଫ୍ଲାଏ କରୁଛି, ସେଠି କିଛି ଇକ୍ୱିପମେଣ୍ଟ ନଥିବ, ସେ ସମୟରେ କିଏ ତୁମକୁ ଗାଇଡ଼ କରିବ? ଗୋଟେ ସିମ୍ପଲ୍ ଡେଡେଡ଼ିଂ କମ୍ପାସ୍କୁ ଧରିକି ସେ ପହଞ୍ଚିଥିବେ, ସେଠି ପୁଣି ଯାଇଛନ୍ତି, ପୁଣି ସେଠି ଜାପାନିଜ୍ ତେଲ ବି ନାହିଁ, ଇନଫ୍ୟାକ୍ଟ ମୁଁ ପଢ଼ୁଥିଲି ସେଥିରେ ଫ୍ୟୁଲ୍ ରିଟର୍ନ ଆସିବ, ଫ୍ୟୁଲ୍ ନଥିଲା, ଯେଉଁ ଜାପାନିଜ୍ ମାନେ ସେଠି ଏୟାର ଷ୍ଟ୍ରିପ୍ କରିଥିଲେ ସେମାନେ କିଛି ପୁରୁଣା ଫ୍ୟୁଲ୍ ଛାଡ଼ିକି ପଳେଇଥିଲେ, ସେଉ ସେ ରିଫ୍ୟୁଲ୍ କରିକି ଆଣିଛନ୍ତି। ଜେନେରାଲି ପୁରୁଣା ଫ୍ୟୁଲ୍ ଗୁଡ଼ା ଯଦି ରିଫ୍ୟୁଲ୍ କରନ୍ତି ସେ ଇଞ୍ଜିନ୍ ଷ୍ଟାର୍ଟ ହୁଏନି ମୋଷ୍ଟଲି, କିନ୍ତୁ ସେ ଭାଗ୍ୟ ତାଙ୍କ ଉପରେ ଆଶୀର୍ବାଦ ଥିଲା, ଭଗବାନଙ୍କର ହଉ, ଯୀଶୁଙ୍କ ହଉ, ଆଲ୍ଲାଙ୍କ ହଉ, ଯାହାର ବି ହଉ, ବୁଦ୍ଧଙ୍କର ହଉ, ଆଶୀର୍ବାଦ ଥିଲା, ସେ ଇଞ୍ଜିନ୍ ଷ୍ଟାର୍ଟ ହେଇଛି, ଫ୍ଲାଇଂ କରିକି ପୁଣି ୱାପସ୍ ନେଇକି ଆସିଲେ, ମାର୍ଭେଲସ୍ ଜବ୍। ଆମେ କେହି ମୁଁ ଭାବୁଛି କେହି ତ କରିପାରିବେନି ଏ ଯୁଗରେ, ଆମେ କେହି ଏ ଚ୍ୟାଲେଞ୍ଜକୁ ନେଇପାରିବେନି, ମୁଁ 100% ସିଓର। ତ ମୁଁ ସେହି ସକାଶେ ମୁଁ ଯେତେବେଳେ ଆସିଲି ଏଇଠିକି, ମୁଁ ମୋ ଜୋତା ଖୋଲିକି ଆସିଲି ଆଜ୍ଞା, ମୋ ପାଇଁକି ଏଇଟା ଗୋଟେ ମନ୍ଦିର। ଖୁସି ଲାଗୁଛି ଯେତେବେଳେ ଡାକଟା ନାଁ ସମସ୍ତେ ଶୁଣନ୍ତି, କୋଲକାତାରେ ପଡ଼ିଥିଲା ଆଉ ମାଟି ଖାଇ ଖାଇ ଯାଉଥିଲା ବୋଲି କୁହାଯାଉଛି, ଆଜି ନିଜ ଯିଏ ଉଡ଼ାଉଥିଲେ ତାଙ୍କର ଜନ୍ମ ମାଟିକୁ ଫେରିଛି, ଆପଣ ମଧ୍ୟ ଏଇ ମାଟିର ପାଇଲଟ୍ ହେଇଛନ୍ତି, ଏଇ ମାଟିର କ୍ୟାପ୍ଟେନ୍, କେତେ ଖୁସି ଲାଗୁଛି ଆଜି ଡାକଟାକୁ ପାଖରେ ଦେଖି। ବିଜୁ ପଟ୍ଟନାୟକ ବହୁତ ଅବଦାନ ମୋ କ୍ୟାରିଅର୍ରେ, କାରଣ ଇନଷ୍ଟିଚ୍ୟୁଟ୍ ସିଏ ଖୋଲେଇଥିଲେ, ଏଇଠି ଟ୍ରେନିଂ ଯେଉଁ ମୁଁ ଇନିସିଆଲ୍ ଟ୍ରେନିଂ ଏଇଠୁ ପାଇଥିଲି ତାଙ୍କରି ଇନଷ୍ଟିଚ୍ୟୁଟ୍ରୁ ପାଇଥିଲି, ଏବେ ସେଇଟାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରକୁ, ବଟ୍ ତାଙ୍କର ହିଁ ଏଥିରେ ହାତ ଅଛି ଯେ ସିଏ ହିଁ ତିଆରି କରିଥିଲେ ଏଇ ଇନଷ୍ଟିଚ୍ୟୁଟ୍କୁ। ମୋର ଖାଲି ଗୋଟିଏ କଥା କହିବାର ଅଛି, ଏଇ ଯେଉଁ ମନ୍ୟୁମେଣ୍ଟଟାକୁ ଆପଣମାନେ ଗୋଟେ ବହୁତ ପ୍ରେସିୟସ୍ ମନ୍ୟୁମେଣ୍ଟ ଭାବିକି ମାନନ୍ତୁ, ଏଇଟା ରେପ୍ଲିକେଟ୍ ହେଇପାରିବନି। ଯେତେବେଳେ ଆସୁଛନ୍ତି ମାନେ
ସମସ୍ତେ ଦେଖିବାକୁ ଏନ୍ଜୟ କରନ୍ତୁ, ଫଟୋ ଉଠାନ୍ତୁ, ବଟ୍ କେବେ ଡିସରେସପେକ୍ଟ ଦେବେନି, କେବେ ଏଠି ପାଦ ପକାଇବେନି, କାହିଁକିନା ଆମ ପାଇଁକି ମୋ ପାଇଁକି ତ ଆଟଲିଷ୍ଟ ଏଇଟା ମନ୍ଦିର। ତ ମୁଁ ଯେତେବେଳେ ଆସିଲି ମୁଁ ମୋ ଜୋତା ଖୋଲିକି ଆସିଛି, ମୁଁ ଏବେ ବି ମୁଣ୍ଡିଆ ମାରିକି ହିଁ ଯିବି, ମୁଁ କିଛି ଶୋ କରୁନି, ଆକ୍ଟିଂ କରୁନି। ଏଇଟା ଆକ୍ଚୁଆଲି ଯେଉଁମାନେ ପ୍ରଫେସନାଲ୍ ପାଇଲଟ୍ ଥିବେ କି ତାଙ୍କ ପାଇଁକି ଏଇଟା ଗୋଟେ ମାନେ ପ୍ରାଇଡ୍ ମୋମେଣ୍ଟ ଏଇଠିକି ଆସିବାର। ମୁଁ ଆସିପାରିଲିନି, ମୋ ବହୁତ ଦୁଃଖ। ଛୋଟ ଛୋଟ ପିଲା ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ସେମାନେ ଜାଣିନାହାନ୍ତି କେଉଁ ଅଂଶଟା କ'ଣ କୁହାଯାଏ। ତ ଛୁଟି ଦିନରେ ଆପଣ ସମୟ ବାହାର କରି ଆସି ଏଠି ବୁଲିକି ତାଙ୍କ ସହିତ ଛୋଟ ଛୋଟ ଛୁଆଙ୍କ ସହିତ ଆଲୋଚନା କରିବେ କି, ତାଙ୍କୁ ବୁଝେଇବେ କି କେଉଁ ଜିନିଷଟା କ'ଣ କୁହାଯାଏ। ଅନେକଙ୍କ ଆଶା ଥାଏ ଯେ ଏରୋପ୍ଲେନ୍ଟା ଦେଖିବୁ, କ'ଣ ସେ କେଉଁ ଜିନିଷଟାକୁ କ'ଣ କୁହାଯାଏ ଜାଣିବୁ, ସେଇ ସୁଯୋଗ ଦେବେ କି ଛୋଟ ଛୋଟ ପିଲା? ବ୍ୟୁଟିଫୁଲ୍ କ୍ୱେଶ୍ଚିନ୍, ମୁଁ ଏଇ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିନଥିଲି। ୱା, ବଢ଼ିଆ ଆଇଡ଼ିଆ ଦେଲେ ଆପଣ। ଯେତେବେଳେ ସମୟ ମିଳିବ ଦେଖିବା ମୁଁ ଆସିବି, ଘର ତ ଏଇ ପାଖରେ, ଯେତେବେଳେ ମ୍ୟାକ୍ସିମମ୍ ମୋତେ ଟାଇମ୍ ମିଳିବ ଇଭିନିଂ ଟାଇମ୍, ସେତେବେଳେ ମୁଁ ଭାବୁଛି କେଉଁ ଟାଇମ୍ରେ ପିଲା ଆସୁଥିବେ, ଛୋଟ ଛୋଟ ପିଲା ଆସୁଥିବେ, ଆଉ ଡେଫିନେଟ୍ଲି ମୁଁ ଆସିକି ତାଙ୍କୁ ଏକ୍ସପ୍ଲେନ୍ କରିପାରିବି ଜାହାଜ କ'ଣ କ'ଣ କେମିତି ହେଇଥିବ, କେମିତି ଉଡ଼େଇଥିବେ। ଆଜ୍ୟୁମ୍ ମି, କାହିଁକି ମୋର ଯେଉଁ 20 ବର୍ଷର ଏକ୍ସପିରିଏନ୍ସ, ମୁଁ ଆଜ୍ୟୁମ୍ କରିକି ତାଙ୍କୁ କହିପାରିବି, ଗୋଟେ ରିଅଲ୍ ଲାଇଫ୍ ପିକ୍ଚର୍ ଦେଇପାରିବି ବିଜୁ ପଟ୍ଟନାୟକ ଆକ୍ଚୁଆଲି କ'ଣ ଆଚିଭ୍ କରିଥିଲେ। ମୁଁ ଗୋଟେ ମୋମେଣ୍ଟ ଖାଲି ନେଉଛି, ଯିଏ ବି ଏ ପ୍ଲାନିଂରେ ଥିଲେ, ମୁଁ ଜାଣିନି କେଉଁ ସେକ୍ରେଟେରୀ ଥିଲେ, କେଉଁ ପଲିଟିସିଆନ୍ ଥିଲେ, କେଉଁ ଚିଫ୍ ମିନିଷ୍ଟର ନିଜେ ଥିଲେ କି ମୁଁ ଜାଣିନି, ବଟ୍ ତାଙ୍କୁ ମୁଁ 1000 ଥର ମୁଣ୍ଡିଆ ମାରୁଛି ଏଭଳିଆ ଡିସିସନ୍ କି ଡକଟାକୁ, ବିଜୁ ପଟ୍ଟନାୟକର ସ୍ପେଶିଆଲି ଡକଟାକୁ ଆଣିକି ଆପଣ ମାନେ ରିନୋଭେଟ୍ କରିକି ଆମ ପାଇଁକି ଆଗ ପିଢ଼ି ପାଇଁକି ଆଣିକି ତାକୁ ଡେକୋରେଟ୍ କରିକି ରଖିପାରିଲେ, ଏଇଟା ଗୋଟେ ଓଡ଼ିଶାର ଗୋଟେ ପ୍ରାଇଡ୍ ମନ୍ୟୁମେଣ୍ଟ ହେବା ଦରକାର। ତ ଆମେମାନେ କେବେ ବି ଏଇଠି କିଛି ବି ଏମିତି କାମ କରିବାନି ଯେଉଁଥିରେ ଏ ପ୍ରାଇଡ୍ କିଛି କମିବ। ଆପଣ ବୁଝିପାରିବେନି ଯେ କେତେ କଷ୍ଟ ହେଇଥିବ, ଆଉ କେତେ ବ୍ରେଭରି ଦରକାର ଏଇଥିପାଇଁ କି, ବହୁତ ବ୍ରେଭ୍ ଲୋକ ହେଇଥିବେ ସେ ଡେଫିନେଟ୍ଲି, ଆଉ ଆମେ ସବୁ ଓଡ଼ିଆମାନେ ତାଙ୍କୁ ସେଲିବ୍ରେଟ୍ କରିବା ଦରକାର। ନଟ୍ ଆଜ୍ ମୁଁ କେଉଁ ଦଳର କଥା କହୁନି, କେଉଁ ବିଚାରଧାରାର ଲୋକ ହିସାବରେ କହୁନି, ଖାଲି ଗୋଟେ ଓଡ଼ିଆ ପୁଅ ହିସାବରେ ମୁଁ କହୁଛି ତାଙ୍କୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ, କାହିଁକି ଏଇଭଳିଆ ଆଚିଭମେଣ୍ଟ ଆଉ କେବେ ହେଇପାରିବନି। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ଅନେକ ଏରୋପ୍ଲେନ୍ ଉଡ଼େଇଛନ୍ତି, କିନ୍ତୁ ଯେତେବେଳେ ଡାକଟା ପହଞ୍ଚି ନିଜ ମାଟିରେ ଆସିଛନ୍ତି, ନିଜ ଚପଲ ଖୋଲିଛନ୍ତି, ଉପରକୁ ଆସି ଫୁଲଗୁଚ୍ଛ ଦେଇ ଶୁଭେଚ୍ଛା କରିଛନ୍ତି ଏବଂ ପ୍ରଣାମ କରି ଉପରକୁ ଉଠିଛନ୍ତି ଏବଂ ସେହି ସମ୍ମାନ ଦେଇଛନ୍ତି, ଯେଉଁ ସମ୍ମାନ ପ୍ରକୃତରେ ବିଜୁ ପଟ୍ଟନାୟକ ପାଇବା କଥା, ସେହି ସମ୍ମାନରେ ସମ୍ମାନିତ କରିଛନ୍ତି ଏବଂ ନିଜେ ଯାହା କହୁଥିଲେ ଯେ ଆଗାମୀ ଦିନରେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଜାଣିନାହାନ୍ତି ଏରୋପ୍ଲେନ୍ର କେଉଁ କାହାକୁ କ'ଣ କୁହାଯାଏ, କେମିତି ଉଡ଼ାଯାଏ, ତାଙ୍କୁ ମଧ୍ୟ କିଛି ମାତ୍ରାରେ ଶିକ୍ଷା ଦେବା ପାଇଁ ବା କିଛି ଏକ୍ସପ୍ଲେନ୍ କରିବା ପାଇଁ ସେ ଆସିବେ, ଯେଉଁ ସମୟରେ ଫ୍ରି ଥିବେ ଇଭିନିଂ ସମୟରେ ଆସିବେ ଏବଂ ଛୋଟ ଛୁଆଙ୍କୁ ବୁଝେଇବେ, ବୁଲେଇବେ ଏବଂ ତାଙ୍କ ସହିତ ସମୟ ବିତେଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର। ବେଶ ତ ପାଇପ୍ ହର କମ୍ପାନୀ ବନାତି ହୈ, ଲେକିନ ଏକ ଅଚ୍ଛା ପାଇପ୍ ବୋ ହୋତା ହୈ ଜୋ କିଫାୟତୀ, ମଜବୁତ ଔର ଲଙ୍ଗ ଲାଷ୍ଟିଂ ହୋ, ଔର ପାଇପ୍ କି ତରହ ଗର୍ମୀ ମେ ଆପକୋ ଧୋକା ନହିଁ ଦେଗା। ପାଇପ୍ ହୋ ତୋ ମ୍ୟାକ୍ସ ଟେକ୍ ପ୍ଲସ, ମ୍ୟାକ୍ସିମମ ଟେକ୍ନୋଲୋଜି, ମିନିମମ ପ୍ରାଇସ। ମ୍ୟାକ୍ସ ଟେକ୍ ପ୍ଲସ, ପାଇପ୍ସ ଆଣ୍ଡ ଫିଟିଂସ।